ଆଜ୍ଞା ଆଜ୍ଞା ବାବୁ ନମସ୍କାର ଆଜ୍ଞା। କୋଉଠି ଅଛୁ? ଦୁର୍ପଦା ବ୍ରିଜ ପାଖରେ ଆଜ୍ଞା। ସକାଳ 10ଟାରୁ ଫୋନ କରୁଛି 4ଟା ବାଜିଲାଣି ତୁ ଶଳା ସେଇ ଦୁର୍ପଦା 17 ଥର କହିଲୁଣି। ତୁ ରାଗିକି କଥାଟା ଚଢି ଚୁଡାକି କଥାଟା ମୋ ସାথে କରିବୁନି। ତୋ ବାପର ପେଠିଆ ଥିଲି କି ବାବୁ? ମୁଁ ଯିବିନି। ତୁ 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 50 ଟଙ୍କା ମତେ ଦଉଛୁ ମୋ ମୁଣ୍ଡ କିଣିଦେଇଛୁ କି ବେ? ସେତେବେଳଠୁ ଯେତେବେଳେ କଲ୍ କରୁଛୁ 17 ଥର ପକଡ଼ା ହେଲାଣି ମୋ ଉପରେ ଚଢି ଚୁଡାକି କଥାବାର୍ତ୍ତା କରୁଛୁ। ମୁଁ ଯିବିନି। ତୁ ଟେପୁ ବାଲାକୁ ନେଇକି ଯା। ମୁଁ ଯିବିନି। ଅଟୋ ବାଲା 500 ଟଙ୍କା ନେଇଯିବ। ନାଇଁ ଶୁଣ ତୁ ଗୋଟେ କାମ କର ଜଲ୍ଦି ଆଏ। ଜଲ୍ଦି ମୁଁ ଯିବିନି। ମତେ 30 ମିନିଟ୍ ଖଣ୍ଡେ ଆଉ ଲାଗିବ। ହଉ ଆଏ। ଭାଇ ଜାଣିଥିଲି ମାଲ ପିଇକି ଶୋଇଥିବୁ ବୋଲି ସେଇଥିପାଇଁ ଡାଉଟ କରିକି ଆସିଛି ମୁଁ। ଆଜ୍ଞା ନମସ୍କାର ଆଜ୍ଞା। ଇଏ କି ନମସ୍କାର? ଏଟା ହଉଛି ଏକ ହାତିଆ ନମସ୍କାର। ମୋ ପୁଅ ମତେ ଶିଖେଇଛି। କି ଶିଖେଇଯିବେ? ମାଷ୍ଟର ପଟେ ରାସ୍ତାରେ ଗଲାବେଳେ ସିଏ ତାର ଉଲ୍ଲେଇକି କେବେ ଜୁଆର ହବନି। ଏଇ ନମସ୍କାରଟା କରିବ। ଏଇଟା କୁହନ୍ତି ଏକ ହାତିଆ ନମସ୍କାର। ଆଉ ଗୋଟେ କଥା ଶିଖେଇଛି ଯେତେବେଳେ ନମସ୍କାର କରିବୁ ଆଣ୍ଠୁ ଉପରକୁ ସବୁବେଳେ ନମସ୍କାର କରିବୁ। ମୋର ଧର ଆଣ୍ଠୁ ଅଛି ଏଇଠୁ ଏମିତି ନମସ୍କାର କରିବୁ। ଏଇଟା ହଉଛି ଆଣ୍ଠୁଆ ନମସ୍କାର। ଆଉ ପାଦ ଯାଇ ଯିବୁନି? ଯିବି ଆଜ୍ଞା। ଯେତେବେଳେ କାମ ଥିବ ଆଉ ସ୍ୱାର୍ଥ ଥିବ ସେତେବେଳେ ଆଜ୍ଞା ମୁଁ ଭୂମିଷ୍ଠ ପ୍ରଣାମ କରିବି ଆଜ୍ଞା। ପାଦ ଛୁଇଁକି ପ୍ରଣାମ କରିବି। ମୋର ମୁଣ୍ଡ ଖରାପ କରନି ଜଲ୍ଦି ଚାଲ। କୁଆଡେ? ମା ତାରିଣୀ ଟ୍ରେଡର୍ସ। କେଉଁଝରରେ ଆପଣଙ୍କର ଇଣ୍ଟେରିୟର ଡିଜାଇନ ହଉ ଲୁଭର୍ସ ହଉ କି ହାଇଲାଇଟର ଗୋଟେ ହିଁ ସଲ୍ୟୁସନ ମା ତାରିଣୀ ଟ୍ରେଡର୍ସ।